ଭାରତର ପ୍ରଧାନମନ୍ତ୍ରୀ ଚାଇନା ଏବଂ ପାକିସ୍ତାନ ଆଗରେ ନିଜର କଡ଼ା ଜବାବ ରଖିଛନ୍ତି। ଏବେ ଭାରତର ଜମାନା ଆସିଯାଇଛି। ଭାରତର ପ୍ରଧାନମନ୍ତ୍ରୀ G20 ସମ୍ମିଳନୀ ସହ ଗ୍ଲୋବାଲ୍ କ୍ଲାଇମେଟ୍ ସମ୍ମିଳନୀରେ ଯୋଗ ଦେଇଥିଲେ ଆଉ ସେଥିରେ ନିଜର ବୟାନ ରଖିଛନ୍ତି, ଯାହାକି ଭାରତକୁ ଆଗକୁ ବିଶ୍ୱ ବିଜେତା ବୋଲି କୁହାଯାଇପାରିବ। 2018ରେ ଭାରତର ପ୍ରଧାନମନ୍ତ୍ରୀ ଇଣ୍ଟରନ୍ୟାସନାଲ୍ ସୋଲାର କଥା କହିଥିଲେ ପ୍ୟାରିସ୍ କ୍ଲାଇମେଟ୍ ସମ୍ମିଳନୀରେ। 2021ରେ ଭାରତର ପ୍ରଧାନମନ୍ତ୍ରୀ ୱାନ୍ ସନ୍ ୱାନ୍ ୱାର୍ଲ୍ଡ ଏବଂ ୱାନ୍ ଗ୍ରିଡ୍ର ଲଞ୍ଚ କରିଛନ୍ତି। ଶୁଦ୍ଧ ଭାଷାରେ କହିବାକୁ ଗଲେ ପୁରା ଦୁନିଆ ଗୋଟେ ଦିନରେ ଯେଉଁ ଶକ୍ତି ବ୍ୟବହାର କରିଥାଏ, ଗୋଟେ ଘଣ୍ଟାରେ ସୂର୍ଯ୍ୟ ତାହା ପୃଥିବୀକୁ ଦେଇଥାଏ। ଗୋଟେ ଦିନରେ ବ୍ୟବହାର ହେଉଥିବା କୋଇଲା, ଯାନବାହନରେ ବ୍ୟବହାର ହେଉଥିବା ପେଟ୍ରୋଲ ଏବଂ ଡିଜେଲ ପାଇଁ ପରିବେଶ ପ୍ରଦୂଷଣ ହେଉଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରମାଣ କରିଛନ୍ତି କି ଯେଉଁ କାମ ଭାରତ ଭିତରେ ହେଉଛି ସେହି କାମ ପୁରା ଦୁନିଆରେ ହେବ। ଏହା ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରମାଣିତ କରିଛନ୍ତି ଯେ ଭାରତ ପୁରା ଦୁନିଆକୁ ନିଜ ପରିବାର ମାନିଥାଏ। ୱାନ୍ ସନ୍ ୱାନ୍ ୱାର୍ଲ୍ଡ ଏବଂ ୱାନ୍ ଗ୍ରିଡ୍ର ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଫଳରେ ଗୋଟିଏ ଦେଶରେ ବିଜୁଳି ଉତ୍ପାଦନ ହେବ ଏବଂ ଅନ୍ୟ ଦେଶକୁ ସପ୍ଲାଏ ହେବ। ଆପଣମାନେ ଭାବୁଥିବେ ବିଜୁଳି ଉତ୍ପାଦନର ଏଭଳି କାର୍ଯ୍ୟ ଭାରତ କିପରି ସମ୍ଭବ କରିବ? ଭାରତ କରିବ ନୁହେଁ, ଭାରତ ଏହାକୁ କରିସାରିଛି। ଭାରତ ଭିତରେ ବଡ଼ ବଡ଼ ସୋଲାର ଲାଗିଛି। ଏଠାରେ ବିଜୁଳି ଶକ୍ତି ଉତ୍ପାଦନ ହୋଇ ଅନ୍ୟ ଦେଶକୁ ଯାଉଛି। ପୁରା ଦୁନିଆର 5 ସୋଲାର ସିଷ୍ଟମ ଭିତରୁ 3 ଭାରତରେ ରହିଛି। ତେଣୁ ବିଜୁଳି ସପ୍ଲାଏ ପାଇଁ ଗ୍ରେଡ୍ ଲଗାଯିବ। ତେବେ ଏହି ଗ୍ରେଡ୍ ସମୁଦ୍ର ଭିତରେ ବିଛାଯିବ। ଏହାରି ଭିତରେ ସାଉଦି ଆରବ ସହ ଭାରତର ସମ୍ପର୍କ ମଜବୁତ ନଥିଲେ ମଧ୍ୟ ସାଉଦି ଆରବ ଭାରତ ଉପରେ ନିର୍ଭର କରିବ, କାରଣ ସାଉଦି ଆରବରେ ତେଲର ଘୋର ଅଭାବ ରହିଛି। ତେଣୁ ବାଧ୍ୟ ହୋଇ ସେ ଭାରତଠାରୁ ଟେକ୍ନୋଲୋଜି ଶିଖିବ, ଆଉ ଏହା ଜାଣିବା ଦ୍ୱାରା ହିଁ ସାଉଦି ଆରବର ଲାଭ ହେବ। ସାଉଦି ଆରବ ପାଖରେ ଏହି ଟେକ୍ନୋଲୋଜି ନାହିଁ ଯାହାଦ୍ୱାରା ସେ ନିଜେ ସକ୍ଷମ ହୋଇପାରିବ, ଆଉ ସେହି ସମୟରେ ଭାରତକୁ ନିହାତି ମନେ ପକାଇବ। ଏପରି ପରିସ୍ଥିତିରେ ଆଗକୁ ଆସୁଥିବା ସମୟ ହେଉଛି ଇଲେକ୍ଟ୍ରିସିଟିର ସମୟ। ତେଣୁ ଭାରତ ୱାନ୍ ସନ୍ ୱାନ୍ ୱାର୍ଲ୍ଡ ଏବଂ ୱାନ୍ ଗ୍ରିଡ୍ର ଲଞ୍ଚ କରି ସାରା ଦୁନିଆକୁ କାର୍ବନର ଇମିସନ ଜିରୋ କରିବାର କୌଶଳ ଜଣାଇ ଦେଇଛି। ଭାରତ ନିଜେ ସକ୍ଷମ ହେବା ସହ ଅନ୍ୟମାନଙ୍କୁ ଶକ୍ତିଶାଳୀ ବନାଉଛି, ଯାହାଦ୍ୱାରା ପ୍ରଦୂଷଣର ମାତ୍ରା କମିବ। ଭାରତ ଏବେ ଧରିତ୍ରୀର ରକ୍ଷକ ହୋଇଯାଇଛି। ତେବେ କ'ଣ କହିବାକୁ ଚାହିଁବେ ଭାରତର ପ୍ରଧାନମନ୍ତ୍ରୀଙ୍କ ଏପରି ପଦକ୍ଷେପକୁ ନେଇ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।